ପବିତ୍ର ଜନ୍ମାଷ୍ଟମୀ। ଏଥିପାଇଁ ଉତ୍ସବ ମୁଖରିତ ସମଗ୍ର ରାଜ୍ୟ। ଏହି ଅବସରରେ ସହରର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ହୋଇଛି। ଭକ୍ତମାନେ ଉପବାସ ରଖି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ପ୍ୟାଲେସ୍ର ମୃତ୍ୟୁ ଘଟଣାରେ ରାଜଉବାସରେ ପ୍ରବେଶ କଲା କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍। ରାଜାଙ୍କୁ ନଜରବନ୍ଦୀ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଏନେଇ ରାଜନଗରର କର୍ମଚାରୀଙ୍କୁ ମଧ୍ୟ ଏସ୍ଆଇଟିର ପଚରାଉଚରା ସମ୍ଭାବନା ରହିଛି। ଏହାସହ ଆଇନ ପରାମର୍ଶଦାତା ଲକ୍ଷ୍ମୀକାନ୍ତ ଅଧିକାରୀଙ୍କ ଘରେ ଏସ୍ଆଇଟି ଟିମ୍ ପହଞ୍ଚିଛି। ବ୍ରହ୍ମପୁର ଓ ପାରଳାଖେମୁଣ୍ଡି ମେଡିକାଲରେ ମଧ୍ୟ ତଦନ୍ତ ଜାରି ରହିଛି। ଢେଙ୍କାନାଳ ପୌର ସଂସ୍ଥାର ପୂର୍ବତନ ନିର୍ବାହୀ ଅଧିକାରୀ ପଦ୍ମନାଭ ବେହେରାଙ୍କୁ ପୋଲିସ ଅଟକ ରଖିଛି। ତାଙ୍କର ପୂର୍ବ ବଦଳି ଆଦେଶ ଅନୁସାରେ ମଙ୍ଗଳବାର ଢେଙ୍କାନାଳ ଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କୁ ନିର୍ବାହୀ ଅଧିକାରୀ ପଦରୁ ବଦଳି କରି ତାଙ୍କ ସ୍ଥାନରେ ତହସିଲଦାର ଶତ୍ରୁଘ୍ନକରଙ୍କୁ ଦାୟିତ୍ୱ ଦେଇଥିଲେ। ଭୁବନେଶ୍ୱର ସବର ସାହିରୁ ଜର୍ମାନୀର ପ୍ରସିଦ୍ଧ ବାୟର୍ନ ମ୍ୟୁନିକ୍ କ୍ଲବ୍ରେ ତାଲିମ ନେବା ପାଇଁ ମନୋନୀତ ହୋଇଥିବା କୁନି ଫୁଟବଲ ଖେଳାଳି ଚନ୍ଦନ ନାୟକଙ୍କ ସ୍ୱପ୍ନ ସାକାର ହୋଇଛି। ଆଜି ସେ ଜର୍ମାନୀ ଅଭିମୁଖେ ଯାତ୍ରା କରିଛନ୍ତି। ଖପ୍ରାଖୋଲ ବ୍ଲକ ପତ୍ରାପାଲି ଗାଁର ଏକ ଦେଶୀ ମଦଭାଟିରେ ମଙ୍ଗଳବାର ରାତିରେ ଡକାୟତି ହୋଇଥିବା ଜଣାପଡ଼ିଛି। 8-10 ଜଣ ଡକାୟତ ଭାଟି ମଧ୍ୟକୁ ପଶି ଆସି ମ୍ୟାନେଜରଙ୍କ ସମେତ ଆଉ 4 ଜଣ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିବା ସହ 50,000+ ଟଙ୍କା ଲୁଟି ନେଇଥିଲେ। ପରେ ଡାକ୍ତର ମ୍ୟାନେଜର ମିଥିଲେନ୍ସକୁ ମୃତ ଘୋଷଣା କରିଥିଲେ। ଅନ୍ୟମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ଜଳେଶପଟା ଆଶ୍ରମ ଓ ଚକାପାଦ ଗୁରୁକୁଳ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏଥିପାଇଁ ଆଶ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଏସ୍ପି, 21 ପ୍ଲାଟୁନ୍ ଫୋର୍ସ, 2 କମ୍ପାନୀ ସିଆର୍ପିଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଥିଲା। ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଗାଈ ରକ୍ଷା ଉପରେ ବୟାନ ଦେଇ କହିଛନ୍ତି, ଗାଈ କେବଳ ହିନ୍ଦୁମାନଙ୍କର ନୁହେଁ, ମୁସଲମାନଙ୍କର ମଧ୍ୟ ମା। ଗାଈର କ୍ଷୀରକୁ କେବଳ ହିନ୍ଦୁମାନେ ବ୍ୟବହାର କରନ୍ତି ନାହିଁ, ମୁସଲମାନ ବି କରିଥାନ୍ତି। ଗାଈ କ୍ଷୀର କେବଳ ଧର୍ମ ବିଶେଷ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଲାଭଦାୟକ। ଏଥିପାଇଁ ଗୋରକ୍ଷା ସମସ୍ତେ କରିବା ଉଚିତ। ଚଳିତ ବର୍ଷ ଜାନୁଆରୀରେ ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟିରେ 26-ବର୍ଷୀୟ ରୋହିତ ବେମୁଲାଙ୍କ ଆତ୍ମହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ମାନବ ସଂଶୋଧନ ବିକାଶ ମନ୍ତ୍ରାଳୟ ଦ୍ୱାରା ଗଠିତ ଯାଞ୍ଚ ପ୍ୟାନେଲ ଅନୁଯାୟୀ ରୋହିତ ଦଳିତ ନଥିଲେ। ଅର୍ଜିତ ପଟେଲଙ୍କୁ ଆଗାମୀ ଆର୍ବିଆଇ ଗଭର୍ଣ୍ଣର ବନାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଥିଲେ। ପୂର୍ବ ସପ୍ତାହରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ହୋଇଥିବା ଏକ ସାକ୍ଷାତକାର ପରେ ପଟେଲଙ୍କ ସମେତ ଆଉ 3 ଜଣଙ୍କ ନାମ ଯୋଡ଼ିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ବୁଧବାର ପାଳିତ ହୋଇଯାଇଛି ଶହୀଦ ସ୍ମୃତି ଦିବସ। ଏହି ଅବସରରେ ଶହୀଦଙ୍କୁ ତିଳତର୍ପଣ ଅର୍ପଣ, ସର୍ବଧର୍ମ ପ୍ରାର୍ଥନା ଓ ସ୍ମୃତି ସଭା ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। 1942 ଅଗଷ୍ଟ 24 ତାରିଖରେ ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ସ୍ୱାଧୀନତା ସଂଗ୍ରାମରେ 19 ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ। ସେହିଦିନଠାରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। କ୍ରିକେଟ ଖେଳାଳିଙ୍କ ବୟସ ଜାଲିଆତିର ତଦନ୍ତ କରିବା ପାଇଁ ବୁଧବାର ପୁଣି ସିବିଆଇର ଏକ 3 ଜଣିଆ ଟିମ୍ ଓଡ଼ିଶା କ୍ରିକେଟ ଆସୋସିଏସନ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ସିବିଆଇ ଅଧିକାରୀମାନେ କେତେକ କନିଷ୍ଠ ଖେଳାଳିଙ୍କୁ ପଚରାଉଚରା କରିଛନ୍ତି। ମଙ୍ଗଳବାର ପ୍ରାୟ 30 ଜଣ କନିଷ୍ଠ ଖେଳାଳିଙ୍କୁ ପ୍ରମାଣପତ୍ର ସଂକ୍ରାନ୍ତରେ ସିବିଆଇ ପଚରାଉଚରା କରିଥିଲା। ପରେ ଜନ୍ମ ପ୍ରମାଣପତ୍ର ଯାଞ୍ଚ କରିବା ସହିତ 2 ନର୍ସିଂହୋମ୍ କର୍ମଚାରୀଙ୍କୁ ଜେରା କରିଥିଲା। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ
आमे सबुबेले प्रस्तुत अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर एलसीसी शहीदनगर जॉइन पीजीडीसीए एमडीएससी डीसीए टैली एंड लॉट मोर स्पेशल डिस्काउंट फॉर बीपीएल कार्ड होल्डर्स जॉइन टुडे